नमस्कार अर्गस अपडेट को स्वागत करुछु माधुरी प्रथमे हेडलाइंस यात्रा ओपेरा ड्रामा पाई एसआर सिंह को नुआ गाइडलाइन कोविड कटकणा भितरे उत्सव पालन नहीं मिलिला अनुमति जिलापाल एसपी और म्युनिसिपल कमिश्नर को अनुमति नबा जरूरी भयंकर विस्फोरण रे कंपिला सोनुआ स्टेशन हावड़ा मुंबई ट्रेन लाइन उड़ाइले माओवादी प्रख्यात माओ नेता प्रशांत बोस एवं तंक पत्नी को गिरफ प्रतिपाद रे लाल बाहिनी रा हमला अनेक ट्रेन बातिल उरकेला स्टेशन रे अटकी किछि ट्रेन आज प्रकाश पाइब युक्त दुई ऑफलाइन परीक्षा फल दिन 11टा रे ऑफलाइन उपलब्ध हेबो रिजल्ट गतकाली फल प्रकाश न हेबारु विभिन्न महल रे असंतोष बिना परीक्षा रे रिजल्ट कुने असंतुष्ट थिले छात्र छात्री ममिता मामलें आटाकिंग मुड्रे केन्द्रमंत्री धर्मेन्द्र प्रधान राज्य सरकार को कले कड़ा समालोचना कहले रावण दुर्योधन भली अहंकारी कड़े कला नैतिकता बोली कले प्रश्न राज्य सरकार को धर्मेन्द्र अटाक पर आरंभ हो ट्विटर वार बीजेडी संगठन संपादक प्रणव प्रकाश दास धर्मेन्द्र को भाई बोली संबोधन करतीआक्रमण ट्वीट वारे जबरदस्त एंट्री मारी दलर वरिष्ठ विधायक जयनारायण मिश्र नुआपड़ा सिनापाली रे वन विभाग चढ़ाऊ बाघ नख और हाथी दांत जबत चारि अभियुक्त को गिरफ डिल बेले चढ़ाऊ कर वन विभाग आहरी दुई रू तीन दिन जाए राज्य में लागि रहिबो कोहला पाग कालिठू दक्षिण ओडिशा रे वर्षार प्रकोप वृद्धि पाइब दुई रू तीन डिग्री जाए बढ़िबो रातिर तापमात्रा एवं गंजाम गांगपुर थाना को मिला पुरस्कार गांगपुर आईआईसी धीरेश दासों को ट्रॉफी प्रदान कले केन्द्र गृहमंत्री अमित शाह सारा देश में तीनोटी श्रेष्ठ थाना भितर रही गांगपुर थाना आसो संपूर्ण खबर को यात्रा ओपेरा ड्रामा मेलोडी को मिला सरकार को अनुमति आज नुआ गाइडलाइन लागू नहीं एसआरसी सूचना देते कोविड कटकणा भितर उत्सव पालन ने मिलता अनुमति तेरे नहीं जिलापाल एसपी और म्युनिसिपल कमिश्नर को अनुमति ने जरूरी खोला पड़िया रे सामाजिक दूरता रखी 2000 लोक बसे पारे ऑनलाइन रे किंबा अधिक काउंटर रे टिकेट बुकिंग पाई निर्देश रही आबद्ध कोठरी में 50% रु अधिक दर्शक बसवा ए बाबद अधिक सूचना आम सहित दिव्यज्योति महांती आम रिपोर्टर जोड़े रही दिव्य बर्तमान एसआर सिंह पक्ष नुआ गाइडलाइन आसला ए गाइडलाइन कौन कौन निश्चित भाव में समस्त बेस खुशी कथा जो मैंने यात्रा दर्शक रही जो मैंने यात्रा कलाकार रही मुक्ताकाश रंगमंच हो इंडोर आउटडोर रे जो सब सांस्कृतिक धार्मिक कार्यक्रम होता सामाजिक कार्यक्रम होता से खुशी खबर आनी स्वतंत्र रिलीफ कमिशनर जहाँ राज्य सरकार पक्ष गाइडलाइन कराई से कहुई 2000 संख्यार लोक मानकर यात्रा करहब से 12 गोटी कंडीशन रखाई विभिन्न जिलापाल म्युनिसिपल कमिशन को जो चिट्ठी लिखिंट एसआरसी से 12 गोटी कंडीशन लिखाई जमती कि आप कहते जिते इंडोर यात्रा हो 2000 लोक यात्रा करने अनुमति मिली से मास्क सानिटाइजर और थर्मल स्कैनिंग को कंपलसरी कराई चेयर भितर डिस्टेंस रखा कहुई जदि कौन लोकर सेमती किसी लक्षण देखाऊँगी तालाउ नक कहुई आहरी अनेक गुड़े जमती कि काउंटर अधिक रु अधिक खोलने कहुई जेहेतु कोरोना समय रही लोक मान काउंटर जब गहली हुए संक्रमण बढ़िवार आशंका रही काउंटर अधिक रु अधिक खोलने कहुई ताठ अधिक भल हेब कथा कहुई जो थे ऑनलाइन माध्यम जदि यात्रा जो मैंने करुष्ठान जो मैंने करी ऑनलाइन माध्यम रे लोक मान को जो मैंने दर्शक मैंने रही को टिकेट जोगा देते हैं आहरी भल बोली कहुई निहत भाव में सब जो नियम आसी 12 गोटी नियम को कड़ाकड़ी भाव पालन कले यात्रा कि मुक्ताकाश रंगमंच हो इंडोर आउटडोर जो गैदरिंग होता ताकूर पूर्व भली किंतु यू गाइडलाइन को मानने पड़ो आ गोटे कथ देखु आम देखा अनेक कल्चराल फंक्शन यार भितर बंद हो पड़ा कारण प्रथम लहर जो आसला से समय पाखापाखि 7 रु 8 मास हे ये सब जिन ब्रेक लगी परवर्त समय किसी समय पर खोली सिनेमा हल यात्रा कलाकार मैंने दावी करते परवर्त समय राज्य सरकार खोली किंतु द्वितीय लहर पुणे ब्रेक लगता किंतु ये द्वितीय लहर धीरे धीरे कमी राज्य में बर्तमान संक्रमण 200 रु 300 भितर रोचे तो दृष्टि रखी सरकार ये पदक्षेप नहीं लोक मैंने
सचेतन रहा आवश्यक रही कारण तृतीय लहर संभाव्य एपर्यंत जाए ना कारण तृतीय लहर केतबेळे केमिति आसीपे से कथा विश्व मैंने कहते अनेक राष्ट्र में तृतीय लहर आशंका देखा दे तृतीय लहर से व्यापी किंतु भारत में एपर्यंत तृतीय लहर आसी ना दृष्टि रखी आम जेहेतु सरकार अनुमति देखते मुक्तागास रगमच हूँ अपेरा हूँ जात्रा हूँ एवं इंडोर आउटडोर जो गैदरिंग को अनुमति देखते किसी कंडीशन रखते से कंडीशन मानवार आवश्यक रही है जो मैंने जात्रा कलाकार रही किसी कर्तव्य रोचे जो जात्रा कर अनुष्ठान मैंने करमानक गुरु दायित्व रोचे से किभली भाव में संक्रमण न व्यापी से दिखे ध्यान देते लोक मान सचेतन कराइए और जो जो कंडीशन सरकार रखें सठिक भाव अनुपालन करेंगे अनेक जगह देखा जाए सरकार जो अनुमति को खिलाफ कराए गोटे दिन दुई दिन जात्रा पर तृतीय दिन चतुर्थ दिन बेलू पूरा लोकों गैदरिंग बढ़ी जाए और चेयर चेयर भितर डिस्टेंस भी है ना लोकों भितर मास्क सानिटाइजर सचेतनता थाए लोक मैंने मास्क पिंधती ना सानिटाइज करते सब दिगक यथाचित भाव गुरुत्व देवार आवश्यक रही कारण तृतीय लहर संभाव्य एबी जाए ना दिव्य आउ गोटे कथा देखी अनेक समय जो मैंने जात्रा कलाकार मैंने रही थे राजरास्ता को आसते अनेक दाबी करते अनेक बाद प्रतिपाद देखा देखा घटना को नहीं बर्तमान जिते एसआरसी पक्ष नुआ गाइडलाइन जारी कलाकार महल में कौन प्रतिक्रिया प्रकाश पाँच निश्चित भाव में कलाकार महल यह स्वागत कर देखु जो भाई भाव में पूर्व से दाबी रखी थे आटलिस्ट हजार दि हजार लोक लेकर आमको जात्रा करने अनुमति मिलू तापर सरकार शुणी पाखापाखि कोड़ी रु बैश दिन हम से बसी मास्टर कैंटीन में सरकार को विक्षोभ करते सरकार विरोध नारा देते सरकार को निद भांगा सरकार से दे अनुमति कारण से पेट पाटना कथा जदि से बस वर्ष वर्ष काल पर कमी प्रतिपोषण हम ता गोटे बड़ चिंता था जो मैंने छोटकाटिया कलाकार रही जो मैंने नर्माल देखिए पेंडाल जाकर सांस्कृतिक कार्यक्रम जोगद पेट पाटना गुजराण मेटाती पर गुजराण मेटाती से अधिक अड़ुआ होता कारण जेहतु गणेश पूजा हो दशहरा हो समय जो मैंने पेंडाल अभिनय करता डांस करता जो मैंने डांसर रही अधिक अड़ुआ परिस्थिति करना कारण से हाथ को रोजगार ना ओके बहुत बहुत धन्यवाद दीपे आपंकर तमाम सूचना पाई गोटाकोटी जात्रा अपेरा ड्रामा को जदि अनुमति मिली किंतु सरकार गाइडलाइन मानवा बाध्यतामूलक रही परवर्ती खबर को भयंकर विस्फोरण में कंपिला सोनुआ स्टेशन झारखंड चक्रधरपुर सोनुआ स्टेशन मछी हावड़ा मुंबई मेन लाइन उभय डाउन अप ट्रेन लाइन उड़ाइले माओवादी प्रख्यात माओ नेता प्रशांत बोस ओरफ किसामदा एवं तांका पत्नी को गिरफ प्रतिपाद रे माओवादी हमला मध्य रात्रि प्राय 12 घटना को अंजाम देले माओवादी डाउन पुल रे अटकी रही मुंबई हावड़ा मेल सह अनेक मालवाही ट्रेन सोनुआ स्टेशन रे अटकी हावड़ा पोरबंदर एक्सप्रेस अनेक ट्रेन बातिल होई सकाळ 8:40 सुधा थर्ड लाइन को ठीक करी रेल चलाचल सामान्य प्रयास करा जाय छे एवं राउरकेला स्टेशन ने मध्य अटकी अनेक ट्रेन ए बाबद अधिक सूचना पाई आम सहित अम्य रंजन परिडा रिपोर्टर जोड़े रही अम्य पूरा घटनाक्रम कौन रही है और वर्तमान स्थिति किभर देखुंट देखो माधुरी राति पाखापाखि दुईटा आउ भयंकर विस्फोरण ने पूरा झारखंड जो सोनुआ स्टेशन कंपी उठी आउ कारण थिला जो प्रशांत बोस सौरभ जो किसन दा रही पत्नी जो रही शिला मुंडारी से किसी दिन तले सरेकेलारु से गिरफ होते जहाँ प्रतिवाद रे माओवादी मैंने निजर जो परिचय दे कि माओवादी एवं भी सक्रिय अच्छा जदि प्रशांत दा प्रशांत बोस सौरभ किसन दा को छड़ा न जाए तेबे ये जो माओ कार्यकलाप जो हमला ये क्रमगत भाव जारी रशासन आ सरकार हमला कर पोस्टर से मारी प्रतिवाद रे से विस्फोरण लैंडमाइन विस्फोरण कर उभय जो 327 डाउन पुल रही 323 जो डाउन पुल रही उभय ट्रेन लाइन को हावड़ा मुंबई मेल लाइन को उड़े जोपाई स्टेशन सोनुआ स्टेशन में कि ट्रेन अटकी पाखापाखि राति दुईटा पर समस्त ट्रेन चलाचल बाधाप्राप्त होता और बातिल होता अनेक ट्रेन राउरकेला स्टेशन में ट्रेन अटकी रही एपर्यंत मेल लाइन को ठीक कर जेहेतु थर्ड लाइन को ठीक कर सामान्य जो ट्रेन चलाचल को सामान्य करने प्रयास तेज पाखापाखि ये क्रम में कह 5 रु 6 ट्रेन लेट चलुंट जो स्पेशल ट्रेन रही एक्सप्रेस ट्रेन रही आम कह आजाद हिंद सुपरफास्ट स्पेशल 5 घंटा 43 मिनिट लेट अच्छी समरसता स्पेशल जे रही 6 घंटा पाखापाखि लेट अच्छी आमर अहमदाबाद सुपरफास्ट स्पेशल पाखापाखि 4 घंटा 58 मिनिट लेट अच्छी एमती कह कलिंग उत्कल जो स्पेशल
ଫେର୍ ସ୍ପେଶିଆଲ ଟ୍ରେନ୍ ଯିଏ ରହିଛି ସିଏ 2 ଘଣ୍ଟା 21 ମିନିଟ୍ ଲେଟ୍ ଚାଲିଛି। ସମ୍ବଲପୁର ସ୍ପେଶିଆଲ ଟ୍ରେନ୍ ଯିଏ ରହିଛି 4 ଘଣ୍ଟା 69 ମିନିଟ୍ ଲେଟ୍ ଚାଲିଛି। ଅନେକ ଟ୍ରେନ୍ ମାଲବାହୀ ଟ୍ରେନ୍ ମଧ୍ୟ ଛିଡ଼ା ରହିଛନ୍ତି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ରହିଛନ୍ତି। ତେବେ ରେଳବାଇର ବରିଷ୍ଠ ଅଧିକାରୀ ତଥା ଯେଉଁ ରହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଝାଡ଼ଖଣ୍ଡର ସମସ୍ତେ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି ଆଉ ଯେଉଁ ଟ୍ରେନ୍ ଚଳାଚଳକୁ ଏବଂ ଲାଇନ୍ ମରାମତି କରି ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଲାଇନ୍ ସମସ୍ତ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅମୀୟ ରଞ୍ଜନ ପ୍ରେଡ଼ା, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ ଖାଇ କାର୍ତ୍ତିକ ମାସ ପାଳନ କରି ଲୋକେ ଆମିଷ ବାରଣ କରିଥାନ୍ତି। ହେଲେ ଆଜି ଶନିବାର, ଛାଡ଼ ଖାଇ ପଡ଼ୁଥିବାରୁ ଆମିଷ ବଜାର ଟିକେ ମାନ୍ଦା ରହିଛି। ତଥାପି ଅନେକ ସ୍ଥାନରେ ଲୋକଙ୍କର ଗହଳି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ସାହୁ ମଧ୍ୟ ଯୋଡ଼େଇବେ, ତା ସହିତ ଯାଜପୁର ଆମ ରିପୋର୍ଟର ପରମେଶ୍ୱର ବେଉରିଆ ମଧ୍ୟ ଯୋଡ଼େଇବେ। ପ୍ରଥମେ ଚିନ୍ମୟ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଚିନ୍ମୟ, ବର୍ତ୍ତମାନ ମାର୍କେଟର ହାଲଚାଲ କିଭଳି ଦେଖୁଛନ୍ତି? ନିହାତି ଭାବରେ ମାଧୁରୀ, ଯଦି କହିବା କାର୍ତ୍ତିକ ମାସ ଗୋଟେ ମାସ ଲୋକମାନଙ୍କ ପାଟିରେ ଆମିଷ ଟୋଟାଲି ବାଜି ନଥିଲା ଏବଂ କାର୍ତ୍ତିକ ମାସ କାଲି ଲୋକମାନେ ପାଳିଛନ୍ତି ଏବଂ ଆଜି ଲୋକମାନଙ୍କ ପାଇଁ ଗୋଟେ ଛୋଟ ଛାଡ଼ ଖାଇ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାରଣ ପ୍ରାୟତଃ ଲୋକମାନେ କେତେ ଲୋକ ଅଛନ୍ତି ଯେଉଁମାନେ କି ଶନିବାର ଆମିଷ ଖାଇବାକୁ ପସନ୍ଦ କରନ୍ତିନି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ମାର୍କେଟର, ମାଛ ମାର୍କେଟର ଦୃଶ୍ୟ। ମୁଁ ପଳାଶୁଣି ମାଛ ମାର୍କେଟରେ ଅଛି, ଯେଉଁଠିକି ଟିକେ ଲୋକଙ୍କର ଗହଳି ଦେଖିବାକୁ ମିଳୁନି, ଯାହା ବ୍ୟବସାୟୀମାନେ କହୁଛନ୍ତି। ଆପଣ ଦେଖୁଥିବେ ଫାଙ୍କା ପଡ଼ିଛି, କିଛି ଅଳ୍ପ କିଛି ଲୋକ ଆସୁଛନ୍ତି, ମାଛ ମାଂସ ନେଉଛନ୍ତି, କିନ୍ତୁ ଯେହେତୁ ଆଜି ଶନିବାର ରହିଛି ସେଥିପାଇଁ ଲୋକମାନେ ଟିକେ ଆମିଷ ଖାଇବାକୁ ମନ ଉଣା କରୁଛନ୍ତି। ବୋଧହୁଏ କାଲି ଭଲ ଭାବରେ ଆମିଷ ଯେଉଁ ଛାଡ଼ ଖାଇ ରହିଛି ତାକୁ ପାଳିବେ। ଆଜି ଯଦି କହିବା ଛୋଟ ଛାଡ଼ ଖାଇବା ଶନିବାର ଥିବାରୁ ଛୋଟ ଛାଡ଼ ଖାଇ ପାଳୁଛନ୍ତି, ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କେମିତି କ'ଣ ବ୍ୟବସାୟ ଆଜି ଚାଲିଛି ଆଜ୍ଞା, କ'ଣ କହିବେ? ଆଜି ଶନିବାର ପଡ଼ିଛି, ମାସେ ହେଲାଣି ଆମିଷର ବ୍ୟବସାୟ ନଥିଲା, କେମିତି କ'ଣ ଆଜି ବ୍ୟବସାୟ? ଆଜି ବ୍ୟବସାୟ ଠିକ୍ ନାହିଁ, ଆଜି ଯେହେତୁ ଶନିବାର ପଡ଼ୁଛି ବିଶେଷ ଲୋକ ଶନିବାର ଆଇଁଷ ଖାଆନ୍ତିନି, ସେଥିଲାଗି ଟିକେ ବେପାର ଆଜି ବହୁତ ଡାଉନ୍। ଆଉ ଯାହା ବେପାର ହୁଅନ୍ତା, ଗଳି କନ୍ଦିରେ ତ ଚାରିଆଡ଼େ ଲୋକ ମାଛ ବେପାର କରୁଛନ୍ତି, ଯିଏ କମ୍ପାନୀରେ ଚାକିରି କରିଥିଲା କମ୍ପାନୀ ଛାଡ଼ି ଆଉ ତାଙ୍କର ପେଟ ପୋଷିବା ପାଇଁ ଯିଏ ମାଛ ବେପାର କଲେ, ଯେତେ ଲୋକ ଅଛନ୍ତି କିଏ ଟଲି ବିଳୁଥିଲା କିଏ ବାଲି ସିମେଣ୍ଟ କରୁଥିଲା, ସିଏ ତ ସବୁ ମାଛ ବେପାର, ଆମ ମାଛ ବେପାର ଏକଦମ ମାନ୍ଦା। ଏ ବର୍ଷ କିଛି ବେପାର ନାହିଁ, ଆମେ ବଇଛୁ ସେମିତି ହାତ ବାନ୍ଧିକି ବଇଛୁ, ଆଉ ବେପାର କ'ଣ ହବ? ଏ ଜଣେ ଜଣେ କାଁ ବା ଆସୁଛନ୍ତି, ଆଜି ଶନିବାର ଯେହେତୁ କାଲି ଜଣା ପଡ଼ିବ, କାଲି ରବିବାର ଅଛି, କହିହବ ନାହିଁ। ଲୋକ ତ ଚାରିଆଡ଼େ ମାଛ ବେପାର କରୁଛନ୍ତି ନା, ଆମ ବେପାର କେମିତି ହବ? ଆଉ କାଲି କଥା ଆମେ ଆଜି କହିପାରିବୁ। ସବୁ ପ୍ରକାର ନଈ ମାଛ ଅଛି, ଆଉ ଗଡ଼ିଆ ମାଛ ଅଛି, ଆନ୍ଧ୍ରା ମାଛ ଅଛି, ଚୁନା ମାଛ ଅଛି, ନଈର ଭେରାଇଟି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଯାହା ଅଛି ସବୁ ଭେରାଇଟି ମାଛ ଅଛି, ଆମେ ବହିଛୁ ଆଉ କ'ଣ କରିବୁ? ବେପାର ଚଳିତ ବର୍ଷ ମାନ୍ଦା ପଡ଼ିଛି, ଯେଉଁମାନେ କି ବେପାରୀ ରହିଛନ୍ତି ସେମାନେ କେଉଁଟା କେଉଁଠି କ୍ଷୋଭ ପ୍ରକାଶ କରୁଛନ୍ତି। ଯୋଡ଼ି ହୋଇଥାନ୍ତୁ ଫେରିବେ ଆପଣଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ପରମେଶ୍ୱରଙ୍କ ନିକଟକୁ ଯିବାକୁ ଚାହିଁବେ। ପରମେଶ୍ୱର, ଗୋଟିଏ ପଟେ କାର୍ତ୍ତିକ ମାସ ସରିଲା ଏବଂ ଆଜି ହେଉଛି ଛାଡ଼ ଖାଇ, କିନ୍ତୁ ଅନ୍ୟପଟେ ଆଜି ଶନିବାର, ଯାଜପୁର ମାର୍କେଟର ହାଲ କିଭଳି ଦେଖୁଛନ୍ତି? ଗାନ୍ଧୀ ମାର୍କେଟ ରହିଛି ଯାହାକୁ ଆଇଁଷ ମାର୍କେଟ ଭାବେ ପ୍ରସିଦ୍ଧ, ଆପଣ ଦେଖୁଥିବେ ଯେଉଁ ଆଇଁଷ ମାର୍କେଟ ରହିଛି ଏଠି ବିଭିନ୍ନ ପ୍ରକାର ମାଛ ରଖାଯାଇଛି ଏବଂ ଆମିଷ ଦ୍ରବ୍ୟ ରଖାଯାଇଛି। କିନ୍ତୁ ଯେହେତୁ କାର୍ତ୍ତିକ ମାସରେ କୁହାଯାଏ କାର୍ତ୍ତିକ ମାସ ପରେ ପରେ ଛାଡ଼ ଖାଇ ଦିନ ଅଧିକ ଲୋକ ଆଇଁଷ ଖାଇଥାନ୍ତି, ତ ଗୋଟେ ମାସ ଖାଇନଥାନ୍ତି, ତେଣୁ କରିକି ମାର୍କେଟରେ ଗୋଟେ ପ୍ରକାର ଭିଡ଼ ରହିଥାଏ, ହେଲେ ଆଜି ସେସବୁ ଜିନିଷ ଦେଖିବାକୁ ମିଳୁନି। ଆମ ସହିତ କିଛି ଖାଉଟି ଆସିଛନ୍ତି ଯେଉଁମାନେ ମାଛ କିଣିବା ପାଇଁ, ପ୍ରଥମେ ସେମାନଙ୍କ ପ୍ରତିକ୍ରିୟା ନେବା। ଦେଖିବେ ଆଜି ଯେଉଁ ରହିଛି ଛାଡ଼ ଖାଇ କୁହାଯାଏ, ଆଜି ଛାଡ଼ ଖାଇ ଶନିବାରରେ ପଡ଼ୁଛି, ମାଛ ମାର୍କେଟରେ ଏତେଟା ଭିଡ଼ ଦେଖିବାକୁ ମିଳୁନଥିଲେ ମଧ୍ୟ ଆପଣମାନେ ଆସୁଛନ୍ତି, କ'ଣ କହିବେ? ଆଜି ତ ଶନିବାର ପଡ଼ିଗଲା, ରବିବାର ପଡ଼ିଥିଲେ ଇଏ ଏଥର 12ଟା ସୁବିଧା ହେଲାନି, ମାଛ ବି ସୁବିଧା ନାହିଁ, ସେଇଥିପାଇଁ ଆମେ ଟିକେ ଇଏ ରହିକି ଅଳ୍ପ କିଛି ମାଛ ଘରକୁ ନେଇକି ଯିବୁ ଆଉ। ଆଜ୍ଞା, କ'ଣ କ'ଣ କେମିତି ଆସିଛନ୍ତି, କେମିତି ମନେ ରଖିଛନ୍ତି ଆଜି ମାଛ କେତେ କ'ଣ କିଣିବେ ଯେହେତୁ ଆଇଁଷ ବଜାର ରହିଛି? ମାଛ ତ ଦେଖିଲା ବେଳକୁ ଭେରାଇଟି କିଛି ନାହିଁ, ଯାହା ବି ଅଛି ଅଳ୍ପ ଅଳ୍ପ କିଛି ନେଇକି ଘରକୁ ଯିବା, ଘରେ ବି କିଛି ଲୋକ ଶନିବାର ଖାଇବେନି, ତେଣୁକରି ବଜାର ବି ଏତେ ନାହିଁ ଶନିବାର ପଡ଼ିଛି ବୋଲି, ସେଇ ହିସାବରେ କିଛି ଦେଖିକି ଆମେ କ'ଣ କରିବୁ ଆଉ। ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁ ଶନିବାର ରହିଛି ସେଥିପାଇଁ ଅଳ୍ପ କିଛି ମାଛ ସେମାନେ କହୁଛନ୍ତି କିଣିବେ, ବେପାରୀ ରହିଛନ୍ତି ତାଙ୍କଠାରୁ ବି ମଧ୍ୟ ପ୍ରତିକ୍ରିୟା ରଖିବା। ଦେଖିବେ କ'ଣ କ'ଣ ଭେରାଇଟିର ମାଛ ରଖିଛନ୍ତି, ବେପାର ଆଜି କେମିତି ଜମୁଛି ଏବଂ କ'ଣ ଆଶା ଥିଲା ବଜାର? ସାର୍, ଆଶା ଭଲ ରଖିଥିଲୁ, ଖାଲି ଶନିବାର ପାଇଁ ପଡ଼ିବା ବୋଲି ଆଶା କମିଗଲା ଆମର, ସେଥିପାଇଁ ମାଛ ଆମେ କମେଇକି ରଖିଛୁ, ସେଇ ଚିଙ୍ଗୁଡ଼ି ଭେଟି ଆଉ ପାଣିଆଖିଆ ଆଉ ଜଲା ନଈ ଜଲା ଆଉ ରୋହି ଭାକୁର ରଖିଛୁ,
ଆଉ ଯାହା ଅଳ୍ପ କିଛି ବେପାର ହେଉଛି ଏହାକୁ ନେଇକି ଚଳିବାକୁ ପଡ଼ିବ ଆଉ କାଲିକି ଟାର୍ଗେଟ୍ ରଖିଛୁ କାଲି କ'ଣ ହେବ ସେଇଟା ଦେଖିଯିବୁ ଆମେ ଆଉ ମାସ ସାରା ଗୋଟେ ଅପେକ୍ଷା ଥିଲା ଆପଣମାନେ ମାସଟେ ଅପେକ୍ଷା କଲେ ଆଜି ଭଲ ବେପାର ହେଇଥାନ୍ତା ଛାଡ଼ ଖାଇ କଥା ପଡ଼ୁଛି ସେଇ ଛାଡ଼ ଖାଇ ଆମେ ଅପେକ୍ଷା କରିଥିଲୁ କ୍ୟାଲେଣ୍ଡର ଦେଖିଲା ବେଳକୁ ଆପଣ ପଡ଼ିଯାଉଛି ଶନିବାର ପଡ଼ିଯାଉଛି ରବିବାର ପାଇଁ ଆମେ ଟାର୍ଗେଟ୍ ରଖିଛୁ ସେଇ ଆଶା ଆଉ ରବିବାର ନହେଲେ ଛାଡ଼ ଖାଇ ଏଥର ଅର୍ଥ ଅଭାବ ପାଇଁ ଛାଡ଼ ଖାଇ ହେଇପାରୁନାହିଁ କାଲି କାଲି କେମିତି କ'ଣ ବେପାର କରିବାକୁ ଇଚ୍ଛା ଅଛି କାଲି ବେପାର କରିବାକୁ 100% ବେପାର କରିବାକୁ ଇଚ୍ଛା ଅଛି କିନ୍ତୁ ଏତିକି ରେଟ୍ ମାଛ ବି ରେଟ୍ ଅଧିକା ରହୁଛି ଆଉ ଯାହା ବି ସେଇ କଷ୍ଟମର ପାଇଁ ସାଟିସ୍ଫାଏଡ୍ କରିବା ପାଇଁ ମାଳ କମ୍ ବେଶୀ ରଖିକି ଆଡ଼ଜଷ୍ଟ କରି ବେପାର କରିବାକୁ ଚଳିବାକୁ ପଡ଼ୁଛି ଆଉ ନିହାତି ପକ୍ଷେ ଦେଖୁଥିବେ ଯେଉଁ ବେପାରୀ ଯାହା କହୁଥିଲେ ଆପଣ ଶୁଣୁଥିଲେ ମାଛ ମଧ୍ୟ ରହିଛି ମାର୍କେଟରେ ହେଲେ ଖାଉଟି ସେତେଟା ଆସୁନାହାନ୍ତି ଆଉ କିଛି ଖାଉଟି ରହିଛନ୍ତି ଆଲୋଚନା କରିବା ଆଜ୍ଞା ଦେଖିବେ ଆଜି ଶନିବାର ରହିଛି ତଥାପି ମାଛ ମାର୍କେଟକୁ ଆସିଛନ୍ତି କିଣିବା ପାଇଁ ତ ତାକୁ ନେଇ କ'ଣ କହିବେ ଆଜି ଶନିବାର ପ୍ରଥମ ଆମ ଧର୍ମ ମାସ ଯାଇଛି କାର୍ତ୍ତିକ ମାସ ଧର୍ମ ମାସ ସରିଛି ଆଜି ଯେହେତୁ ଛାଡ଼ ଖାଇଥିଲା ଆଜି ଶନିବାର ଆମେ ଖାଉଟି ଆସିଥିଲୁ ମାଛ ମାର୍କେଟ ଦେଖିବା ପାଇଁ ଆଉ ମାଛ କିଣିବା ପାଇଁ ମାଛ କମ୍ ମାତ୍ରାରେ ଆସିଥିବାରୁ ଅଧିକ ରେଟ୍ ଅଛି ଏବଂ ଖାଇବା ମାଛ ବହୁତ କମ୍ ଅଛି କାଲିକି ସମସ୍ତେ ସବୁ ପବ୍ଲିକ ଯେତିକି କାଲି ଛାଡ଼ ଖାଇ ପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ମାଛ ରେଟ୍ ଟିକିଏ କମିଗଲେ ସମସ୍ତେ ଯେଉଁ ଆଇଁଷ ବାରିଟା ରହୁଛି ରବିବାର ହେଲେ ଭଲ ହୁଅନ୍ତା ମାଛ ରେଟ୍ କମ୍ ରହିଲେ କ'ଣ କେତେ ରେଟ୍ ଅଛି ଆପଣ କିଣିବାକୁ ଆସିଥିଲେ ସବୁ ଚିଙ୍ଗୁଡ଼ି ସବୁ 300, 400, 500 ଅଛି ଆଉ ନର୍ମାଲ ଯେଉଁ ମାଛ 150ରୁ ଷ୍ଟାର୍ଟ 250-300 ପର୍ଯ୍ୟନ୍ତ ମାଛ ସବୁ ରହୁଛି ଓକେ କୋଟି ନା କୋଟି ଯାଜପୁରରେ ମଧ୍ୟ ଚଳିତ ବର୍ଷ ବ୍ୟବସାୟ ମାନ୍ଦା ପଡ଼ିଛି ବହୁତ ବହୁତ ଧନ୍ୟବାଦ ଯାଜପୁର ଆମ ରିପୋର୍ଟର ପରମେଶ୍ୱର ବେହୁରୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ସାହୁ ଯୋଡ଼ି ରହିଥିଲେ ଆସିବ ପରବର୍ତ୍ତୀ ଖବରକୁ ବାଘ ନଖ ଓ ହାତୀ ଦାନ୍ତ ଜବତ ହୋଇଛି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ନୂଆପଡ଼ା ସିନାପାଲି ବନ ବିଭାଗ ସିନାପାଲି ବ୍ଲକ କାପସି ଗ୍ରାମ ପଦରଭଟା ଆମ୍ବଗଛଠାରେ ମନୋଜ ମେହେର ଏବଂ ଧନେଶ୍ୱର ମେହେର ବାଘ ନଖ ଧରି ଗ୍ରାହକଙ୍କୁ ଜଗି ରହିଥିଲେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀଙ୍କ ଏକ ଟିମ୍ ଚଢ଼ାଉ କରି 2 ବ୍ୟକ୍ତିଙ୍କୁ କାବୁ କରି ଅଟକ ରଖିଥିଲେ ତାଙ୍କଠାରୁ ବାଘ ନଖ ଜବତ କରିଥିଲେ ଏବଂ 2 ଅଭିଯୁକ୍ତଙ୍କୁ ବନ ବିଭାଗକୁ ଆଣି କାହା କାହା ସହ ଲିଙ୍କ ରହିଛି ସେ ନେଇ ଅଧିକ ପଚରାଉଚରା କରାଯାଇଥିଲା ଫଳରେ ଆଜି ଏବଂ ଆଉ 2 ସନ୍ଧାନ ମିଳିଥିଲା ସେମାନଙ୍କ ନିକଟରୁ 2 ହାତୀ ଦାନ୍ତ ମଧ୍ୟ ଧରାପଡ଼ିଛି ଯାହାର ଆନୁମାନିକ ମୂଲ୍ୟ 4 କୋଟି ହେବ ବୋଲି ଜଣାପଡ଼ିଛି କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ ଆୱାର ଟିମ୍ ଆପ୍ରୋଚ ଦେୟର ଅର୍ ଇନ୍ ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ଆରାଉଣ୍ଡ 4 kg ସିଜର ହେଲା ତାପରେ କିଛି କିଛି ଇନ୍ଫର୍ମେସନ୍ ଆସିଥିଲା ମୁଁ ଇନ୍ଭେଷ୍ଟିଗେସନ୍ ଜାରି ଅଛି ତାପରେ ଆଜି ସକାଳେ ମୁଁ 4 ଆରେଷ୍ଟ କରୁଛି ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଡୁଡି ଗ୍ରାମରେ ହାତୀ ଆତଙ୍କ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ରାଜଗାଙ୍ଗପୁର ଫଳ ସାଢ଼ିପ ଜଷ୍ଟିନ୍ ପଡ଼ାର ସାବନ ବାରଜ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା ଘର ଲୋକ ତାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳକୁ ହାତୀ ତାଙ୍କ ମୁଣ୍ଡକୁ ଦଳି ଦେଇଥିବା ଦେଖିବାକୁ ମିଳିଥିଲା ଘଟଣା ସମ୍ବନ୍ଧରେ ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି ମାସକ ତଳେ ମାଲିଡିହି ଜଙ୍ଗଲରେ ଆଉ ଜଣେ ବୃଦ୍ଧଙ୍କୁ ଗୋଠ ଛଡ଼ା ଦନ୍ତାହାତୀ ଆକ୍ରମଣ କରି ମାରିଦେଇଥିଲା ଗଜପତିରେ ଗଞ୍ଜେଇ କାରବାର ଥମିବାରେ ନାଁ ନେଉନି ଜିଲ୍ଲାର ଆର୍ ଉଦୟଗିରି ପୋଲିସ ଅନୁଗୁର ପଞ୍ଚାୟତ କଟମା ଅଞ୍ଚଳରେ ପୁଣି ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଚଢ଼ାଉ କରି ପ୍ରାୟ 105 acres ଜମିରେ ଚାଷ କରାଯାଇଥିବା 2,10,000 ଗଞ୍ଜେଇ ଗଛକୁ କଟାଯାଇଛି ଏହାସହ ତାକୁ ପୋଡ଼ି ନଷ୍ଟ କରିଛି ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 21 crore ଟଙ୍କା ହେବ ବୋଲି ଆର୍ ଉଦୟଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି ରାଜସ୍ୱ ନିଶାରେ ଗ୍ରାମବାସୀଙ୍କୁ ବିଧବା ସଜାଇଥିଲା ଖଣି ମାଲିକ ଓ ପ୍ରଶାସନ ଗାଁକୁ ଖଣି କମ୍ପାନୀ ଆସିଲା ବେଳେ ରୋଜଗାର ମିଳିବା ଆଶାରେ ସ୍ୱାଗତ କରିଥିଲେ ଗ୍ରାମବାସୀ ହେଲେ ସେହି ଖଣି ପାଇଁ ଗାଁର 50 ଅଧିକ ଯୁବତୀଙ୍କ ମଥାରୁ ପୋଛି ହୋଇଯାଇଛି ସିନ୍ଦୁର ମୃତ୍ୟୁର କାରଣ ସାଜିଥିଲା ଗାଁ ପାଖ ଚୂନପଥର କାରଖାନା କେନ୍ଦୁଝର ମହାଦେଇଚୋଡ଼ା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ ମଦରଙ୍ଗା ଯୋଡ଼ିରେ ସତେ ଯେମିତି ମୁହଁ ଖୋଲି ବସିଛି ମୃତ୍ୟୁ ଆଉ ଡାକି ନେଉଛି ଗାଁର ଜଣଙ୍କ ପରେ ଜଣଙ୍କୁ
ଯେଉଁ ଖଣିକୁ ଦିନେ ଜୀବନ ଜୀବିକା ବଦଳାଇଦେବ ବୋଲି ଲୋକେ ଭାବୁଥିଲେ, ଆଜି ସେହି ଖଣି ସେମାନଙ୍କ ମଥାରୁ ପୋଛି ନେଇଛି ସିନ୍ଦୁର। ମାଇନ୍ସ ପାଖରେ ରହିକି କହିଲେ କ'ଣ କହିବି, ମାଇନ୍ସ ହେଲା ସବୁ ସ୍ୱପ୍ନ ଦେଖାଇଦେଲା, କାମ କର କିଛି ହେବ ନାହିଁ ରୋଗ ବାଗ କିଛି ବୋଲି ବି କହିଥିଲା। ତାପରେ ଯେ କାମ କରିବା ପରେ ରୋଗ ହେଲା, ଯକ୍ଷ୍ମା ରୋଗରେ ଯେ 5 ବର୍ଷ ପଡ଼ି ରହିଲେ କିଛି ସାହାଯ୍ୟ ନାହିଁ, ତା ପାଖକୁ ଗଲା ପରେ ବି ସେ ଲୁଚିଲା, ଲାଷ୍ଟ ଯେ 3 ମାସ ହେଲା ନଷ୍ଟ ହୋଇଗଲେ, ଆଉ କିଛି ଖର୍ଚ୍ଚ ନାହିଁ କିଛି ନାହିଁ। ଲାଷ୍ଟ ମୁଁ 2 ଛୋଟ ଛୁଆ ଧରିକି ମୁଁ ବହୁତ ହଇରାଣରେ ମଜୁରୀ କାମ କରିକି ମୁଁ ଛୁଆ ପୋଷୁଛି, ବହୁତ ଇଏରେ ଅଛି। କମ୍ପାନୀ କିଛି ସାହାଯ୍ୟ କଲା ନାହିଁ, ପ୍ରଶାସନ ପାଖକୁ ପ୍ରଶାସନ ବି କିଛି ସାହାଯ୍ୟ କଲା ନାହିଁ। ଆମର ସେଇ ମ୍ୟୁନିସିପାଲା କିଛି ଆମର ଜଣାଇ ଦେଲା ନାହିଁ କିଛି ନାହିଁ। ତାପରେ ଟଙ୍କା ପଇସା ଦେବେ ବୋଲିକି କହୁଥିଲା, ସେତେବେଳେ ଆମର ମାରା ପଡ଼ିଲା ବେଳେ ଆମ ଦେହ ଦୁଃଖ ପାଇଛି, ସେତେ ଆମ ଦୁଃଖ ସୁଖ ବଢ଼ିକି ଆମର ଏଇନା ଅଛୁ ଘରେ। ତାପରେ ଇଏ ଦେଖୁଛୁ ଆମର ହୋଡ଼ି ମାଇନିସ ତଳେ ଘର, ବାପା କାମ କରୁଥିଲେ, ସ୍ୱାମୀ ତ ମରିଯାଇଛନ୍ତି, ବାପା ରୋଜଗାରରେ ଆମେ ଚଢ଼ୁଥିଲୁ, ବାପା ତ ଡେଡ଼ ହେଇଗଲେ। ତାପରେ ଯେତେବେଳେ ଖଇନି ମାଇନିସରେ କାମ କରୁଥିଲେ ସେତେବେଳେ ସବୁ କରିବି କହିଲେ, କୌଣସିଟା କଲେନି, ମେଡ଼ିକାଲ ନେଲି। ତାପରେ ଘରେ ତ କେହି ଆଉ ନାହାନ୍ତି, ଛୋଟ ଛୁଆ ଧରିକିରି ସଂସ୍ଥାରୁ ପଇସା ଗୁଡ଼େ ଆଣିକିରି ତାକୁ ମେଡ଼ିକାଲ ନେଲି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତର ମଧୁରଙ୍ଗା ଯୋଡ଼ି ଗାଁରେ ମୀନାକ୍ଷୀ ଓ ଫୁଲଙ୍କ ଭଳି ଆହୁରି ଅନେକ ମହିଳାଙ୍କ ଦୁଃଖ ସମାନ, ମଥାରୁ ପୋଛି ହୋଇଯାଇଛି ସିନ୍ଦୁର, ଜଞ୍ଜାଳ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି, ଲୁହ ହୋଇ ନିଗିଡ଼ି ଆସୁଛି କପାଳର କଷ୍ଟ। 1982 ଗାଁ ପାଖ ଖଣିରୁ କମ୍ପାନୀ ଉତ୍ପାଦନ କରୁଥିଲା ଚୂନ ଗୁଣ୍ଡ, ଲୋକମାନେ ଆନନ୍ଦରେ ଖଣିରେ କାମ କରୁଥିଲେ। ହେଲେ ଧୀରେ ଧୀରେ ଏହି ଗୁଣ୍ଡ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସରେ ପ୍ରବେଶ କରିବାରୁ ଫୁସ୍ଫୁସ୍ରେ ଜମି ସିଲିକୋସିସ୍ ନାମକ ଏକ ଦୂରାରୋଗ୍ୟ ବ୍ୟାଧିରେ ପଡ଼ିଲେ। ଗାଁରୁ ଜଣଙ୍କ ପରେ ଜଣେ ମୃତ୍ୟୁମୁଖରେ ପଡ଼ିଲେ, ଗାଁରେ ଏବେ ଏକ ପ୍ରକାର ପୁରୁଷ ଶୂନ୍ୟ। ଖଣି ବାଲା ଆଗରେ କହୁଥିଲେ ଆଜ୍ଞା ଆମେ ସାହାଯ୍ୟ କରମୁ, ପାଣି ଜାଗା ସବୁ ସୁବିଧା କରମୁ, ମେଡ଼ିକାଲ ଫେଡ଼ିକାଲ ସବୁ ଆମେ ଇଏରେ କି ସିନେମୁ ବୋଲି କହିଥିଲେ ଆଜ୍ଞା। ଇନା ବେଳକୁ ଆଉ କେହି କୁମ୍ପାନୀ ଦେଖା ଦର୍ଶନ ନାହିଁ, ମେଜର ନାଗି ସବୁ ବାଇଯାଇନି। ଷ୍ଟାର୍ଟିଂରୁ ଆମର ମାଇନିସ ଚାଲିଥିଲା ଆଜ୍ଞା, ଚାଲିଥିଲା ପୂର୍ବରୁ ମାଆ ବାପା ମାନେ ସବୁ କାମ କରୁଥିଲେ ଆଜ୍ଞା, କାମ କରୁଥିଲେ। ତାପରେ ଜଷ୍ଟ ଫଷ୍ଟ ଉଡ଼ିକିରି ମାନେ ଟିଭି ଫିବି ହେଇକି ମରିଗଲେ ଆଜ୍ଞା ଲୋକ ଗୋଟେ ଆଜ୍ଞା, ଆମର ମାଆ ବାପା ମାନେ ଆଜ୍ଞା ଆଉ ଛୋଟ ଛୋଟ ଦିନ ସମୟରେ ଆଜ୍ଞା। ରାଜସ୍ୱ ନିଶାରେ ଗାଁର ଅନେକ ମହିଳାଙ୍କୁ ବିଧବା ସଜାଇଦେଲା ପ୍ରଶାସନ, ଖଣି ଥିଲା ଜୀବନ ପ୍ରତି ବିପଦ ରହୁଥିଲା, ଏବେ ଖଣି ବନ୍ଦ ଯୋଗୁଁ ଘର ପରିବାର ଚଳାଇବା ମୁସ୍କିଲ। ଏ ବିଷୟରେ ନା ଖଣି କମ୍ପାନୀ କିଛି କହୁଛି ନା ସ୍ଥାନୀୟ ଜିଲ୍ଲା ପ୍ରଶାସନ। ବିଭାଗୀୟ ଅଧିକାରୀ ଏବଂ ଖଣି ମାଲିକଙ୍କ ମଧୁଚନ୍ଦ୍ରିକା ଆଜି ସଜେଇ ଦେଇଛି ଗ୍ରାମ ମହିଳାଙ୍କୁ ବିଧବା। ଖଣି ବନ୍ଦ ହେଲା ପରେ ମଧ୍ୟ ଖଣି ନିକଟ ଗ୍ରାମର ମହିଳାଙ୍କର ଦୁଃଖ ଦୂର ହୋଇପାରିନାହିଁ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି। ଦେଖାଯାଉ ସମୟ କହିବ କେବେ ତାଙ୍କର ଦୁଃଖ ଦୂର ହୋଇପାରୁଛି। କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଭାରତର ଦ୍ୱିତୀୟ ଶ୍ରେଷ୍ଠ ଥାନା ରୂପେ ପରିଗଣିତ ହେଲା। ଏନେଇ ଉକ୍ତ ଥାନାର ଅଧିକାରୀ ଧୀରେଶ ଦାସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହାକୁ ନେଇ ଗର୍ବିତ ଥିବା କହିଛନ୍ତି ଗାଙ୍ଗପୁର ଥାନା ଅଧିକାରୀ। ପ୍ରଥମ ସ୍ଥାନ ପର ଶ୍ରୀ କହ୍ନୈୟାଲାଲ ୟାଦବ ପୁଲିସ ଇନ୍ସପେକ୍ଟର ପୁଲିସ ଷ୍ଟେସନ ସଦର ବଜାର ନର୍ଥ ଡିଷ୍ଟ୍ରିକ୍ଟ ଦିଲ୍ଲୀ। କଳାହାଣ୍ଡି ଅବକାରୀ ବିଭାଗର ବଡ଼ ସଫଳତା, ଛତେଗୁଡ଼ା ସାପ ଧୁନି ପାହାଡ଼ ଉପରେ ଦେଶୀ ମଦ ପ୍ରସ୍ତୁତ ସମୟରେ ନର୍ଲା ଅବକାରୀ ବିଭାଗର ଚଢ଼ାଉ, 9000 ଲିଟର ପୋଚ ସହ 400 ଲିଟର ରନ୍ଧା ଦେଶୀ ମଦ ଜବତ କରିଥିବା ବେଳେ ପ୍ରସ୍ତୁତକାରୀମାନେ ଫେରାର ହୋଇଯାଇଥିବା କଳାହାଣ୍ଡି ଅବକାରୀ ଆରକ୍ଷୀ ସୂଚନା ଦେଇଛନ୍ତି। ଏହି ପାହାଡ଼ ଉପରେ ଦୀର୍ଘ ଦିନ ହେଲା ରନ୍ଧା ମଦ କାରବାର ଚାଲିଆସୁଥିଲା। ଆହୁରି 2-3 ଦିନ ଯାଏ ଲାଗି ରହିବ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତ୍ରି ତାପମାତ୍ରା, 4 ଦିନ ଯାଏ ଶୀତର ବିଶେଷ ସମ୍ଭାବନା ନାହିଁ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ତାମିଲନାଡ଼ୁ ତଥା ପାର୍ଶ୍ୱବର୍ତ୍ତୀ ରୟାଲ ସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ପ୍ରଭାବରେ
ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।